ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ମୁଁ ସକାଳୁ ଉଠି ଗାଧେଇକି ପୁରା ଫ୍ରେଶ୍ ହେଇଯାଇଥିଲି। ତାପରେ ଠାକୁର ପୂଜା କରିବାକୁ ଠାକୁର ବାସନ ଆଣିକି ତାକୁ ଭଲସେ କ୍ଲିନ୍ କରିଦେଲି। ଫୁଲ ମୁଁ ଆଗରୁ ତୋଳିକି ରଖିଥିଲି। ତାପରେ ଠାକୁର ଘରକୁ ପଳେଇ ଆସିଥିଲି, ଠାକୁରଙ୍କୁ ପୂଜା କରିଦେଲି, ଧୂପ ଦୀପ ବୁଲେଇଦେଲି। ତ ମୁଁ ଆମେ ତାପରେ ଯିବି ମୁଁ ଆମ ମଙ୍ଗଳା ମାଆଙ୍କୁ ପୂଜା କରିବାକୁ। ତ ମଙ୍ଗଳା ମାଆଙ୍କ ପାଖରେ ଦେଖିଲା ବେଳକୁ ବହୁତ ସାରା ପତ୍ର ପଡ଼ିଛି। ତାକୁ ପ୍ରଥମେ ଝାଡ଼ୁ ମାରିଦେଲି। ତାପରେ ମଙ୍ଗଳା ମାଆଙ୍କୁ ଗାଧେଇ ଦେଲି। ତାପରେ ଲୁଗା ପିନ୍ଧେଇ ଦେଇକି ମଙ୍ଗଳା ମାଆଙ୍କୁ ଧୂପ ଦୀପ ବୁଲେଇ ଦେଲି। ମାଆଙ୍କୁ ବହୁତ ଝୁଣା ପସନ୍ଦ, ଝୁଣା ବି ଦେଇଦେଲି। କାଲି ଆମର ଚୈତ୍ର ମଙ୍ଗଳା ଓଷାର ଚତୁର୍ଥ ପାଳି। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି ଆମର ଏଠି ମଙ୍ଗଳା ଓଷା କିପରି ହୁଏ। ତ ସେଠୁ ପୂଜା ସାରିକି ମୁଁ ଘରକୁ ପଳେଇ ଆସିଥିଲି। ତ ତାପରେ ଚୁଲିରେ ଭାତ ବସେଇ ଦେଇଥିଲି। ଯେହେତୁ ମୋ ମା ଘରେ ନାହିଁ, ମୋତେ ବହୁତ ଜୋର ଭୋକ ଲାଗୁଥିଲା, ତ ମୁଁ ପିଠା ଏଠି କରିଦେଲି। ତ ତାପରେ ଖାଇବାକୁ ବସିଲି, ପିଠା, କ୍ଷୀର, ଭଜା। ତ ତାପରେ ମୁଁ ଖାଇଦେଲି। ତ ଏଠି ରଖୁଛି, ବାଇ।